सकाळे खाओ पखाळ टळिबो तुमर काळ। हैप्पी पखाळ दिवस। हैप्पी पखाळ दिवस। आमर तो लेट हुए किसी नहीं। लेंबू टे 1 2 3 4 5 6 7 8 9 10 11 12 13 14 এইটা তো আমার 15 নম্বরটা। प्रणाम हर हर महादेव। सबू ओडिया भाई भौणी मानू पखाळ दिवस हार्दिक शुभेच्छा और शुभकामना। बर्तमान आम जाऊँ गोटे जगह को पखाळ दिवस सेलिब्रेट करने। दोज हु नो दे नो कि मो स्त्री काम मोठू टे दूरे की रुहती माने ब्रह्मपुर रुहती, तो आशा करी कॉल द्वारा ही मत विश करिया पड़ो। लेट्स कॉल देखा जाऊ उठाउछन कि नहीं। हेलो हेलो हेलो। हैप्पी पखाळ दिवस। हैप्पी पखाळ दिवस। पखाळ खाइलणी? हाँ मैं सकाळे खाई। सकाळू सकाळू बा अरे हाँ अच्छा ठीक अच्छे आम जाऊँ पखाळ खाइया। शुभलानी एंजॉय। ओके तो जोटा कह हुए ओडियांकर आइडेंटिटी एंड बर्तमान आम आसी पहुँचे जटन रे। सजना छुई भज आलू भर्ता कईख चटणी पणस पिठौ भजा बैगण भजा धनिया पत्र पुदीना चटणी मंजा राई तो चटणी साग भजा कखारु फूल पिठौ भजा रसुण बादाम छेचा बड़ी रसुण चूड़ा आलू पिठौ भजा ओफ जहाँ बिना खाइया अब पखाड़ कंप्लीट नुहे। लेंबू टे हाँ पद्मनाड़ ना मंजा मंजा रे मैंने पार्टी एक्चुअली जो लालटा जोटा से बोची आइटम हूँ पखाड़ भात 1 2 3 4 5 6 7 8 9 10 11 12 13 14 এইটা তো আমার 15 নম্বরটা। ओके ना वीडियो वीडियो बन हेनी एत आइटम सहित खटर व्यवस्था होती सुविधा होता गाड़ी चाहिए जाई हेनी किंतु हारियोनी आम वीर पुरुष आम खाइबा। रील्स ना ना एते जल्दी नहीं न ये जो आम घरे कमेंट मारती मत ये प्रत्येक घर होता जो छुआ गुरा लेट आमर तो लेट हुए किसी नहीं। बहुत बहुत धन्यवाद प्रथम थर पे मत इनवाइट कर किंतु मुझे यार इतिहास विषय जानी जब आपण पार्टी टे शुणा मिले खुशी हो। पखाळ दिवस एक्चुअली पखाळ दिवस कहले ओडिया पे प्रत्येक सकाळ होची पखाळ दिवस, किंतु एबे ई सकाळर पखाळ दिवसटा को सारा विश्व रे पहुँचा पे एटा विश्व पखाळ दिवस करा जायछि। पखाळ कहले
ଓଡ଼ିଆ ଅସ୍ମିତା ଆଜିକାଲି ବହୁତ ଚାଲିଛି। ଓଡ଼ିଆ ଅସ୍ମିତା ବର୍ଡ ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ଭାଷାରେ ନାହିଁ, ପଖାଳ କଂସାରେ ବି ଅଛି। ନିଶ୍ଚୟ ଜଗନ୍ନାଥ ସଂସ୍କୃତିରୁ ପଖାଳ ଆରମ୍ଭ, ଚାଷୀ ମୂଲିଆ ବିଲ ମୁଣ୍ଡରେ ପଖାଳ, ଶିଳ୍ପପତି ବ୍ୟବସାୟୀ ପାଖରେ ପଖାଳ, ଏବେ ପଖାଳ ଝୋପଡ଼ି ହୋଟେଲ ଠାରୁ ଆରମ୍ଭ କରି 5 ଷ୍ଟାର ହୋଟେଲରେ ପହଞ୍ଚେ। ଯେଉଁମାନେ ବି ଭାବୁଥିବେ ଯେ କଳାକାର ମାନେ ବହୁତ ଡାଏଟ୍ କରନ୍ତି, ମୁଁ କହେ କି ପଖାଳ ବିନା ମୋ ଦେହ ଚଳେନି। ପଖାଳ ସକାଳ ହେଲେ ପଖାଳ ଦରକାର। ଆଉ ପଖାଳର ସ୍ୱାଦ ସତ କହିଗଲେ ଯେତେ ପ୍ରକାର ବ୍ୟଞ୍ଜନ ପରିଚିତ ପରସ ହେଲେ ପଖାଳ ଆଗରେ ସବୁ ଫିକା। ଯେତେବେଳେ ପଖାଳ ଆସିଯାଉଛି ସେ କୁର୍ମା କୁପ୍ତା ସବୁ ପଛକୁ ପଳେଇ ଯାଉଛି। ତେଣୁ ଜଣେ ମୁଁ ତ କହୁଛି ଜଣେ ଯଦି ସଚ୍ଚା ଓଡ଼ିଆ, ତୁମେ ବାଙ୍ଗଲୋରରେ ଥାଅ, ପୁନେରେ ଥାଅ, ସୁରତରେ ଥାଅ, ନିଶ୍ଚିତ ଓଡ଼ିଆ ଅଛ। ଓଡ଼ିଆ ମାନେ ନିଜେ ପଖାଳ ଖାଇକି ନନ୍ ଓଡ଼ିଆମାନଙ୍କୁ ପଖାଳ ଖୁଆଇବା ଶିଖାଅ। ଭାଇ ପଖାଳର ସ୍ୱାଦ କ'ଣ, ତାର କାମ କ'ଣ, ସେ ବଡ଼ିକି କେତେ ହାଇଜେନିକ୍, ବଡ଼ିକି କେତେ ଇମ୍ୟୁନିଟି ଯୋଗାଉଛି। ୟେସ୍, ଇମ୍ୟୁନିଟି କେତେ ଯୋଗାଉଛି, କେତେ ଶକ୍ତି ଯୋଗାଉଛି। ଗୋଟେ ପଖାଳ ଆଉ 10ଟା ଆଇଟମ୍ ଭିତରେ କେତେ ଫରକ। ତ ଆମେ ଏଇ ବିଶ୍ୱ ପଖାଳ ଦିବସ 2011ରେ ବିଧିବଦ୍ଧ ଭାବରେ ଡିକ୍ଲାର ହେଲା ଯେ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ବୋଲି ଡିକ୍ଲାର କରାହେଲା। କିନ୍ତୁ ପଖାଳ ଏମିତି ଆମ ବର୍ଷ ଧରି ଖାଇ ଆସୁଛେ। ମୋ ବାପା ତାଙ୍କ ବାପା ଖାଉଥିଲେ, ମୁଁ ଖାଉଛି, ମୋ ପୁଅ ତାର ପୁଅ ଖାଇବ। ଏ ଯେଉଁ ପଖାଳ ଦିବସ କରୁଛେ ଏଇଟା ବିଶ୍ୱବାସୀଙ୍କ ପାଇଁ କରୁଛେ। ଭାଇ ଯେଉଁ ରାଜ୍ୟରେ ଯେଉଁ ଦେଶରେ ଅଛ ରୁହ, କିନ୍ତୁ ପଖାଳ ଖାଅ, ଓଡ଼ିଆ ପଖାଳ ଖାଅ। ଓଡ଼ିଆର ଯେଉଁ ବାସ୍ନା, ଆମେ ଯେଉଁ ଏବେ ପଖାଳ ଖାଉଛେ ଆଜି ମାଟି ହାଣ୍ଡିରେ ଖାଇଲା, ମାଟି ହାଣ୍ଡି କଦଳୀ ପତ୍ରରେ। ହଁ, ଏଇ ଯେଉଁ ମାଟି ହାଣ୍ଡି ଖାଇଲେ ଇଏ ଓଡ଼ିଶାର ଗୋଟେ କେଉଁ କୋଣ ଅନୁକୋଣରୁ ତଡ଼ା ହେଇଥିବା ମାଟିରେ ହାଣ୍ଡି ଗଢ଼ା ହେଇଛି, ତାରି ଭିତରେ ଓଡ଼ିଶାରେ ମାନେ ଚାଉଳ ବନା ହେଇଛି। ତ ଆଜି ଓଡ଼ିଆ ଭାଷା ସାଙ୍ଗରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟିରେ, ଓଡ଼ିଆ ମାଟିର ଚାଉଳରେ ଆଜି ଆମେ ପଖାଳ ଖାଇଛୁ। 20-30 ବର୍ଷ ପଛକୁ ପଳେଇଲୁ। ଜେଜେମା ଆଇ ଯେଉଁଗୁଡ଼ା ଆମେ ଆଇଟମ୍ କରୁଥିଲେ, ଯେମିତି ମଞ୍ଜା, କଦଳୀ ମଞ୍ଜା ରାଇ, ହଁ ଏଇଟା ନର୍ମାଲି ଆଜିକାଲି କଖାରୁ ଫୁଲ ପିଠଉରେ ଭଜା ହେଲା, ପଣସ ପିଠଉ ଭଜା ହେଲା, କଇଁଥ ଚଟଣି ହେଲା। କଇଁଥ ଚଟଣି ସେଇଟା ସବୁଠୁ ମାନେ ଏତେ କଇଁଥ ମାନେ ଆପଣ ସିରିୟସଲି ନିଜେ ଏଇଟା ବନା ହେଉଛି ଆପଣଙ୍କ? ଆକ୍ଚୁଆଲି କଇଁଥ ଜାନୁଆରୀ ମାସ ବେଳକୁ କଇଁଥ ସରିଯାଏ। ହଁ, ମାନେ ଏଇଟା ମାର୍ଚ୍ଚ ମାସ, ଜାନୁଆରୀ ମାସରେ କଇଁଥ ସରି, ନଭେମ୍ବର ଡିସେମ୍ବରରେ କଇଁଥ ନର୍ମାଲି ମିଳେ, ଜାନୁଆରୀ ପରେ ମିଳେନି। ତ ପଖାଳ ଦିବସ କରିବା ପାଇଁ 2-3 ମାସ ଆଗରୁ କଇଁଥ ସଂଗ୍ରହ କରାଯାଇଛି, ତାକୁ ପ୍ରୋସେସିଂ କରିକି ଫ୍ରିଜ୍ରେ ଡିଫ୍ରିଜ୍ରେ ରଖାହେଇଛି, ତାକି ଗୋଟେ ନୂଆ କଥା ମୁହଁରେ ଲଗାଅ, ୟା ସ୍ୱାଦ କ'ଣ କହିବ। ତ ଏଠୁ ଗଲା ଯଦି ମନେ ପକେଇବନି ଚର୍ଚ୍ଚା କରିବ ନା ପଖାଳ ଦିବସ କ'ଣ। ନା ମୁଁ ଡେଫିନେଟଲି କହିବି ପ୍ରତିବର୍ଷ ଡାକନ୍ତୁ ନ ଡାକନ୍ତୁ ମୁଁ ଆସିକି ପହଞ୍ଚିବି ଡେଫିନେଟଲି। ଆମର ସୌଭାଗ୍ୟ। ଏ ଯେଉଁ ଆମେ ଠିଆ ହେଇଛେ ଏଟା ଉତ୍ତରାୟଣୀ କ୍ଲବ୍ ଜଟଣୀ। ଉତ୍ତରାୟଣୀ କ୍ଲବ୍ এটা হচ্ছে রাজ্যের সবুঠার পুরোনা অনুষ্ঠান, নাটক থিয়েটর করতে অনুষ্ঠান। 1929 মশার আজ 98 বর্ষ কন্টিনিউ কাম করছি। তা ভিতরে কাহি কেবেঠার কিଏ পখাল দিবস আরম্ভ করেছি, পখাল খাচ্ছি কইপারিনি। আমি সেটা কেবল আগুক নেউছু। আশা করবে তুমମାନଙ୍କ ভায়া রাজ টাইপ্র কিছু পিলাମାନେ যদি আসবে, গোটে রাজ আসলে হাজার হাজার লোক, লক্ষ লক্ষ লোক একথাটা জাঁবে। গোটে রাজ এটাকে যদি রেকর্ডিং করব তাহলে হাজার হাজার লোক একা থরকে জাঁবে। তেমন আমি চাহুছে 10 জন সমস্তে আসন্তু, এ কথাটা সমস্ত পখাଳକୁ ଆମେ ପରିଚୟ ଦେଇପାରିବାନି, ପଖାଳ ହେଉଛି ଆମ ପରିଚୟ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ମୁଁ କହିବି କି ଯେତେବେଳେ ବି ମୁଁ ମୋ ଡ୍ୟାନ୍ସ ପାଇଁ ମୋତେ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ଯେତେବେଳେ ହୋଲ୍ ନାଇଟ୍ ସୁଟ୍ କରିକି ଫେରେ ପ୍ରଥମେ ଯେଉଁ ଜିନିଷଟା ମୋ ବାଡ଼ିକି ମୋ ମା ମୋତେ ଦିଏ ସେଇଟା ହେଉଛି ପଖାଳ। ମୁଁ ଯେତେବେଳେ ଦେହ ଖରାପ ହୁଏ ଡକ୍ଟର ଫାର୍ଷ୍ଟ ହାଇଡ୍ରେସନ୍ ପାଇଁ କୁହା ହୁଏ ପଖାଳ। ଆକ୍ଚୁଆଲି ଯେତିକି ଜଣ ଲୋକ ଦେଖୁଛନ୍ତି ବି ଭିଡ଼ିଓ, ମୁଁ ଏତିକି କଥା କହିବି ଯେ ହଁ, ପଖାଳର ଯେଉଁ ଉପକାରିତା ଅଛି କେବଳ ପଖାଳ ଖାଇବାକୁ ନୁହେଁ, ପଖାଳର ଯେଉଁ ମେନଲି ହେଉଛି ମେଡ଼ିକେସନ୍ ଯେତିକି ପାୱାର ଅଛି ପଖାଳ ବଡି ହାଇଡ୍ରେସନ୍ ପାଇଁ, ସ୍ପେଶିଆଲି ଖରା ଦିନରେ। ସରକାରୀ ଭାବରେ ବିଧିବଦ୍ଧରେ ଡିକ୍ଲାର କରାଯାଉଛି, ପୋଷ୍ଟର ପାମ୍ପଲେଟ୍ କାନ୍ଥରେ ଲେଖିଛନ୍ତି ସରକାର ଯେ ଅଂଶୁଘାତ ରକ୍ଷା ପାଇବାକୁ ହେଲେ ପଖାଳ ଖାଅ, ତୋରାଣି ପିଅ। ଇଏ ସାଇନ୍ସ କହିଲା, ଯତ ସରକାର ଡିକ୍ଲାର କଲେ ସାଇନ୍ସ ଥାଇକି କହିଲେ ନା। ତେଣୁ ଆଜିର ସାଇନ୍ସ କେବେଠାରୁ ପୂର୍ବପୁରୁଷ ସାଇନ୍ସ ଆମ ପାଇଁ ଥୋଇ ଦେଇଛନ୍ତି। ତ ଇନ୍ ସର୍ଟ କହିବା ଖାଅ ପଖାଳ ଟଳିବ କାଳ। ବଢ଼ିଆ ବଢ଼ିଆ। ଆକ୍ଚୁଆଲି ପଖାଳ ସକାଳ ହେଲେ ପଖାଳ, ସକାଳେ ଖାଅ ପଖାଳ ଟଳିବ ତୁମର କାଳ।